ତାହେଲେ ଆଜିର ଆମର କ୍ୱେଶ୍ଚିନ୍ ଆନ୍ସର ଆରମ୍ଭ କରିବା। ହଁ ଆରମ୍ଭ କରିବା। ପୁରା ରେଡି? ରେଡି। ତମେ ଯେମିତି ପୁରା ଆଇଛ ପୁରା ଯେମିତି ପୁରା ସବୁ ଯାକ ଠିକ୍ ଆନ୍ସର କହିଦବ। ନା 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 ତମେ ମତେ କାଲିଠୁ କହୁଥିଲ ନା ଗୋଟେ ରାଉଣ୍ଡ କରିବା, ମୁଁ ସେଥିପାଇଁ ଟିକେ ଜେନେରାଲ ନଲେଜ ବହି ଟିକେ ଗଢେଇ ଦେଇଛି ଆଗୁଆ। ହଁ ହଉ ଦେଖିଆ, ତାହେଲେ ଦେଖିଆ ଫାର୍ଷ୍ଟ କ୍ୱେଶ୍ଚିନ୍ ତମ ପାଇଁ, ତମେ କ'ଣ କହିପାରୁଛ ନା ନାହିଁ। ଆଉ ତାହେଲେ କହିଲ ଆମର ଦେଖିଆ ଆଦିକବି। ସାରଳା ଦାସ। ହଁ ବ୍ୟାସକବି। ଫକୀର ମୋହନ ସେନାପତି। ଜାତୀୟ କବି ବୀରକିଶୋର ଦାସ। ହଁ ଆମେ ତାହେଲେ କହିଲ ଦେଖିଆ, ଏଇଟା ନ କହିପାରନ୍ତି। କ'ଣ ଏଇଟା ହେଲା ସବୁଠୁ ହାର୍ଡ କ୍ୱେଶ୍ଚିନ୍ ମୋର। କ'ଣ କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ରୂପକେଶରୀ। ପଢ଼େଇ ଦେଇଛି ନା କ'ଣ କାଲିଟା ଲାଗି ପଡ଼ିକି। ତମେ ମତେ କାଲିଠୁ କହିଛ ନା, ମୁଁ କାଲିଠୁ ପ୍ରିପେୟାର ହେଇଛି। କାଲି ପଡ଼ିକି ମନେ ରଖିଦେଇଛ। ତାହେଲେ ଏଇଟା କହିଲ, ମନେ ରହିଯିବ ନା। ଏଇଟା କହିପାରିବନି। କହିପାରିବ? ଲାଷ୍ଟ କ୍ୱେଶ୍ଚିନ୍। ହଁ ଆମ ଓଡ଼ିଶାରେ ଅଧିକ ଝୋଟ ଚାଷ କୋଉଠି କରାଯାଏ? କ ଆଗରେ କ ପଛରେ କ ଟକ। କ'ଣ ମାଡ ହବ? କୁହ କୁହ, ଝୋଟ ଚାଷ କୋଉଠି? କୋଉଠି? ମାଡ଼ଟା ତାହେଲେ ଲସ୍ ହେଇଗଲା, ବାଜିଲାନି ଆଉ। ଏଥର ମୋ ପାଳି, ତମ ପାଇଁ। ଆଚ୍ଛା କହିଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ରେଡି ତ? ମୁଁ ତ ପୁରା ସବୁ ଯାକ ଠିକ୍ କହିବି, ଭୁଲ ନାହିଁ। ପଢ଼ିକି ଆଚ୍ଛା। ଅଛି, ଡ୍ୟୁଟିରେ ସମ୍ପୂର୍ଣ୍ଣ ପଢ଼ିଛି ବସିକି। ଟୋଟାଲି ଆମର ଯେଉଁ ଜେନେରାଲ ନଲେଜ ଅଛି ଓଡ଼ିଆ ସବୁ ସାରି ଦେଇଛି। ଆଚ୍ଛା ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ପ୍ରତିଷ୍ଠା ହେଇଥିଲା କହିଲ? ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖରେ। ଭେରି ଗୁଡ୍। ଆଉ ଗୋଟେ କ୍ୱେଶ୍ଚିନ୍, ଆମର ଜାତୀୟ କବି କିଏ? କିଏ? ଜାତୀୟ କବି। ଜାତୀୟ କବି ମାୟାଧର ମାନସିଂହ। ଏଇଟା କଣ ମତେ ତମେ ପଚାରିଥିଲ? ବୀରକିଶୋର ଦାସ। ଭୁଲ ଆନ୍ସର। ଆରେ ହେ ତମକୁ ଆସୁନି, ତମେ ମତେ ପଚାରୁଛ? ହେ ଭଗବାନ, ମୁଁ ଠିକ କହୁଛି କି ଭୁଲ କହୁଛି ଲୋକଟା ଜାଣୁଛି କେମିତି? ମାଟ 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 ଠକି ଦେଲି ତମକୁ। ଆରେ ମୋ କ୍ୱେଶ୍ଚିନ୍ ମତେ ପଚାରି ଦେଇଛ। ତମେ ତାହେଲେ ଆନ୍ସର ଜାଣିନଥିଲ? ଆଉ ଗୋଟେ କ୍ୱେଶ୍ଚିନ୍, ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଓଡ଼ିଶାରେ ମୁଁ ତ ଏଗୁଡେ ଏତେ ଏଟା 2000। ହଁ ତମକୁ ଗଣିବାକୁ ଯାଇଥିଲ ନା ଗୋଟେ ଗୋଟେ ଗାଁ ପକେଇକି? 2000 ତ ଜମା ବି ନୁହଁ। ଏତେ ଓଡ଼ିଶା ଗୋଟେ ଏତେ ବଡ଼ ଇଏ, ତ 2000 ଗାଁ ମାତ୍ର ଆମ ବାଳଘାଟିରେ ବାହାରିବେ 2000 ଗାଁ। ଭଲରେ କୁହ। ନାଇଁ 2000, ମୁଁ ଏଇଟା ମିଛ କଥା। 2000 ନା, ତମେ କୁହ ଠିକ୍ ଆନ୍ସର କହିଦିଅ। ତମେ ଭୁଲ ଆନ୍ସର ଦେଇଛ। ମୋର ଏଇଟା ପୁରା ଠିକ୍। 2000 କ'ଣ ତମ ମିଛକୁ ନା କ'ଣ? 2000 ପରେ 51,061ଟା ଗାଁ। ତମେ ଯେମିତି ଗଣିବାକୁ ଯାଇଥିଲ ଆଉ। ତମେ ଜେନେରାଲ ନଲେଜ ମାର, ମୁଁ ଠିକ କହୁଛି କି ତମେ ଠିକ କହୁଛ? ଆମେ ନାହିଁ, ସେ ଲୋକ କହିବେ। ଗଲା। ଓଡ଼ିଶାରେ ସର୍ବାଧିକ ଜନସଂଖ୍ୟା କୋଉଠି ଅଛି? ସର୍ବାଧିକ ଖୋର୍ଦ୍ଧାରେ। ଭୁଲ ଆନ୍ସର। କ'ଣ? ମୁଁ କାଲି ଜେନେରାଲ ନଲେଜ ପଢିଛି। ମିଛ କଥା କହୁଛ, ତମେ ମିଛ କଥା କହୁଛ। ଆଉ କ'ଣ? ତମେ ତିନିଟା ଆନ୍ସର ଭୁଲ ଲେଖିସାରିଲ, ମାଡ଼ ହେଇନି। ମୁଁ କହିଲି ବାଜିଗଲା ବୋଧେ ପଛ ଆଡ଼କୁ। ଶୁଣ, ତମେ ସବୁ ଯାକ ଆନ୍ସର ଭୁଲ କହିଲଣି। ମୁଁ ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ପୁରା ସହଜିଆ କ୍ୱେଶ୍ଚିନ୍ ପଚାରୁଛି। ଆମର ଜାତୀୟ ପିତାଙ୍କର ଫୁଲ୍ ନାମଟି କ'ଣ? ଜାତୀୟ ପିତା ମହାତ୍ମା ଗାନ୍ଧୀ। ଆଉ ଫୁଲ୍ ନାମଟା କହୁନ? ଜାତୀୟ ପିତା ମହାତ୍ମା ଗାନ୍ଧୀ। ଜାତୀୟ ପିତା ମାନେ ଆମର ମହାତ୍ମା ଗାନ୍ଧୀ। ତ ଆଉ କିଏ? ନା ଫୁଲ୍ ନାମଟି ତାଙ୍କର। ନାଇଁ, ମୁଁ ତ କହିଲି ଠିକ୍ ଆନ୍ସର। ତମେ ଏତେ କଥା ଫୁଲ୍। ତମେ ତ ଠିକ୍ ଆନ୍ସର କହିଛ, କିନ୍ତୁ ଫୁଲ୍ ନାମଟି ମତେ କହିବାକୁ ପଡ଼ିବ। ଠିକ୍ ଆନ୍ସର ଆଉ ମନେ ନାହିଁ। ବାପୁଜୀ। ବାପୁଜୀ କହିଲେ ତମ ସାଙ୍ଗ, ବାଳକାଟିର ସାଙ୍ଗ ବାପୁଜୀ? ନାଇଁ ନାଇଁ ନାଇଁ, ସେମିତି ହବନି। ଫୁଲ୍ ନାମଟି କୁହ। ମୋର ଆଉ ମନେ ନାହିଁ। ଫୁଲ୍ ନାମଟି ତମେ ଯଦି ନ କହିପାରିବ, କମେଣ୍ଟରେ ଲୋକଙ୍କୁ ପଚାର, ସେମାନେ କହିବେ। ହଉ,
ଯିଏ ଦେଖିବ ଭିଡ଼ିଓଟା କୁହ ଭାଇ ମୋର ମନ ନାହିଁ, ମୁଁ 8-10 ତମେ ଯୋଉ ବର୍ଷ ବାପୁଜି କହୁଛ, ବାପୁଜି ତମ ବାଳକଟି ସାଙ୍ଗ ବାପୁଜି। ଆଉ ହଉ ମୋର ତ ମନ ନାହିଁ, ମୁଁ 8-10 ବର୍ଷ ହେଲା ପାଠ ପଢ଼ା ଛାଡ଼ି ଦେଇଛି, କ୍ରିକେଟ ଖେଳିଛି, ଏଥର ଟିକେ ବହି ଦେଖିକି ଆଚ୍ଛା ପଢ଼ିବି। ଆଉ ଗୋଟେ କ୍ୱେଶ୍ଚିନ୍, ଏଟା କମେଡି କ୍ୱେଶ୍ଚିନ୍। MS ଧୋନିର ସ୍ତ୍ରୀ ନାମ କଣ? MS ଧୋନିର ତମେ ତ କ୍ରିକେଟ ପ୍ରେମୀ, ତମର ଫେଭରାଇଟ ପ୍ଲେୟାର ହଉଛନ୍ତି MS ଧୋନି, ତାହେଲେ ତମ ସ୍ତ୍ରୀ ନାମ କଣ? এইটা କ'ଣ ମୁଁ ଜାଣିନି କି? କଣ? ସାକ୍ଷୀ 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 ଏଇଟା ପାଠ ଗୋଟେ ଗୋଟେ ପିକ ସାକ୍ଷୀ ଧୋନି। ତାଙ୍କ ନାମ ମନେ ଅଛି, MS ଧୋନିର ସ୍ତ୍ରୀ ନାମ ମନେ ଅଛି, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଫୁଲ୍ ନାମ ମନେ ନାହିଁ। ଛି, ଧିକ୍। ବହୁତ ଦିନ ତଳେ ପଢିଥିଲି, ଆଉ କ'ଣ ପାଠ ପଢା ଅଛି?